ଜୟ ଜଗନ୍ନାଥ ୱେଲକମ୍ ଟୁ ମାଇ ଚ୍ୟାନେଲ ଡେଲି ଲାଇଫ ୱିଥ ସାଗରିକା। ଦେଖନ୍ତୁ ସକାଳ ମୋର କେମିତି ଆରମ୍ଭ ହଉଛି। ସକାଳୁ ତ୍ରିସା ତା ବୋଉ ପାଖରେ ଗେଲ ହଉଛି ସ୍କୁଲ ଯିବ ବୋଲି ସକାଳୁ ବାହାରିକି ଅଛି। ମୁଁ ତାକୁ ଚିଡଉଛି ସେ ତା ବୋଉ ପାଖରେ ଗେଲ ହଉଛି। ତାପରେ ଟିକେ ଫ୍ରେଶ ଫ୍ରାଶ ହେଇକି ଆସିଲା ବେଳକୁ ମୋର ଗୋଟେ ପାର୍ସଲ ଆସିକି ଘରେ ପହଞ୍ଚିଲା ତ ବୋଉ ସେଟା ଖୋଲିକି ଦେଖଉଥିଲି। ବୋଉ ଦେଖେ ଲେନ୍ସକାର୍ଟ ରୁ ପାର୍ସଲ ଟା ଆସିଛି। ବୋଉ କହୁଥିଲା ଏଇଟା ଏତେ ଏକ୍ସପେନସିଭ କଣ ପାଇଁ ଏଗୁରା ସବୁ ମଗଉଛୁ କଣ କରୁଛୁ। ନା ମ ଚଷମା ଆଣିବ ଯଦି ଆଉ ଲେନ୍ସକାର୍ଟ ରୁ ଆଣିବନି ଆଉ କଣ। ଆକ୍ଚୁଆଲି ଏତେ ବି ଏକ୍ସପେନସିଭ ନଥିଲା କାରଣ ଯେହେତୁ ବାଇ ୱାନ ଗେଟ ୱାନ ଅଫର ଚାଲିଥିଲା। ତ ବୁଟିର ମୋର ସେଦିନ ଯୋଉ ଯାଇଥିଲୁ ଆପଣ ମାନଙ୍କୁ ଦେଖେଇଥିଲି ଲେନ୍ସକାର୍ଟ। ତ ସେଇଠୁ ହିଁ ଆମେ ଦିଟା ସେ ଗୋଟେ ଆଉ ମୁଁ ଗୋଟେ ବ୍ଲୁ ଲେନ୍ସ ବାଲା ଆଣିଥିଲୁ। ସେଟା କି ଆଜି ଆସିକି ପହଞ୍ଚିଲା। ବୋଉ କୁ ଖୋଲିକି ଦେଖଉଥିଲି ବୋଉ ଦେଖ କେମିତି ଭଲ ଦେଖା ଯାଉଛି ନା ନାଇଁ ପିନ୍ଧିଲା ପରେ। ଆପଣ ମାନେ କହିଲେ କମେଣ୍ଟ କରିବେ ଆଁ ପିନ୍ଧିଲା ପରେ ମାନୁଛି ନା ନାଇଁ ମତେ। ତାପରେ ଖାଇ ପିଇ ସାରିକି ଟିକେ ୱେଦର ଯେହେତୁ ଭଲ ଥିଲା ଟିକେ ମୌସମ ପୁରା ୱାଓ ବାଲା ଥିଲା ତ ଯାଇକି ଟିକେ ପବନ ନଉଥିଲି। ତାପରେ ଟୁବୁର ଆଉ ଶ୍ଵେତାର କଥାବାର୍ତ୍ତା ଚାଲିଛି। ସେ ତା ନେଲ ଏକ୍ସଟେନସନ କରଉଛି। ସବୁ ତ ତାକୁ ଆକୁ ସବୁ ଜଣା ଶ୍ଵେତାକୁ ନା ସବୁ ଜଣା ସବୁ ବିୟୁଟିସିଆନ ଉପରେ ତାର ସବୁ। କୋଉ ପିଲା ମେଳା ଫେଳା ବୁଲିବା ପାଇଁ ଗଲେ କଣ୍ଢେଇ ଦୋକାନ କୁ ଯାଆନ୍ତି ଗୋଟେ ଇଏ ଷ୍ଟେସନାରୀ ଦୋକାନ କୁ ଯାଏ। ଆର ଦେଖନ୍ତୁ ହାଇ କରୁଛି ହାଇ କେମିତି କରୁଛି। ପୁରା ଫୁଲେଇ ସେ। ତାପରେ ଯେହେତୁ ଟୁବୁ କହିଲା ଯେ ଟିକେ ଅଏଲ ମସାଜ କର ଦେଖନ୍ତୁ ଏଇଟା ମୁଁ ପିଓର ନଡିଆ ତେଲ ମୁଁ ନିଜେ ଘରେ ମୁଁ ନିଜେ ଆପଣ ମାନେ ବିଶ୍ଵାସ କରିବେନି। ନିଜେ ଘରେ ତେଲ ଟା ମାରିଛି ଆଉ ତା ଉପରେ ଏବେ ଆପ୍ଲାଏ ହଉଛି। ଏଇଟା ଏତେ ରେଡନେସ୍ ଦେଖା ହଉଛି କାହିଁକି ଯୋଉ ନଡିଆ ଟା ଯେତେବେଳେ ମୁଁ ଛାଣିଥିଲି ତ ଗୋଟେ ରେଡ ଗାମୁଛାରେ ଛାଣି ଦେଇଥିଲି। ସେଥିପାଇଁ ତାପରେ ଟିକେ ମ୍ୟାଗି ଖାଇବା ପାଇଁ ଇଚ୍ଛା ହେଲା। ମ୍ୟାଗି ମୁଁ ଏତେ ଖାଏନି ତଥାପି ଟିକେ ଇଚ୍ଛା ହେଲା ତ ସବୁ ପ୍ରକାର ଟିକେ ପରିବାକୁ କାଟିକି ଏବେ ମ୍ୟାଗି ବନଉଛି ଦେଖନ୍ତୁ ମୋ ପ୍ରୋସେସରେ ମୁଁ କେମିତି ମ୍ୟାଗି ବନାଏ। ପ୍ରଥମେ ଟିକେ କଞ୍ଚା ଲଙ୍କା ଆମ ଘରେ ସମସ୍ତେ ମୁଁ ବି ଟିକେ ଲଙ୍କା ଖାଇ ଅଧିକ। କଣ ତେଲ ପଡିଲା। ଗରମ ହେଲା ପରେ କଞ୍ଚା ଲଙ୍କା ଟା ପଡିବ କଞ୍ଚା ଲଙ୍କା ଟା ୱାଓ। କଞ୍ଚା ଲଙ୍କା ଟା ଭଲସେ ଭାଜି ଗଲେ ତା ଟେଷ୍ଟ ଟା ଭଲ ଆସେ ହେଲା। ତାପରେ ଗୋଟେ ଗୋଟେ କିରି ସବୁ ପିଆଜ ଟମାଟୋ ଆଉ ବିଟ ଗାଜର ସବୁ ପକେଇବେ ଭଲ ଲାଗିବ ଆଉ। ଦେଖନ୍ତୁ ଏବେ ମୁଁ ପିଆଜ ଟା ପକଉଛି। ପିଆଜ ଟା ଟିକେ ବ୍ରାଉନ ହେଲା ପର୍ଯ୍ୟନ୍ତ ଭାଜିବେ। ତାର ଯୋଉ ସ୍ମେଲ ଟା ପିଆଜର ସ୍ମେଲ ଟା ପଳେଇବ। ମ୍ୟାଗି ତ ସମସ୍ତେ ଭଲ ବନାନ୍ତି କିନ୍ତୁ ମୁଁ ମୋ ଷ୍ଟାଇଲରେ ଆପଣ ମାନଙ୍କୁ ଦେଖଉଛି ମୁଁ କେମିତି ବନାଏ। ଆଉ ମୁଁ ତ ଜଲଦିରେ ଥିଲେ ଖାଲି ସେମିତି ବି ସିଝେଇକି ଖାଇଦିଏ। ବିଟ ଗାଜର ଟା ପକେଇଦେଲି କାହିଁକି ଆଗୁଆ ଟିକେ ସିଝିବ ଟମାଟୋ ପକେଇଦେଲେ ସିଝିବନି ଆଗୁଆ। ତ ସେଇଥିପାଇଁ ବିଟ ଗାଜର ଟା ପକେଇକି ଭାଜିଲି ପୁରା ରେଡ ରେଡ ଦେଖା ଯାଉଥାଏ ବଢିଆ ଲାଗିବ କଲରଫୁଲ ଲାଗିବ ପୁରା ମ୍ୟାଗି ଟା। ଦେଖନ୍ତୁ ମସଲା ଟା ହେଇଗଲା ତାପରେ ମ୍ୟାଗି ମସଲା ପକେଇଲି। ଟମାଟୋ ଫମାଟୋ ପକେଇକି ମ୍ୟାଗି ମସଲା ଟା ପକେଇକି ବଢିଆ ସ୍ମେଲ ଆସୁଛି। ତାକୁ ଟିକେ ଗୋଳା ଗୋଳି କରିଦେଇକିରି ପାଣି ଦେଇକି ମ୍ୟାଗି ଟାକୁ ପକେଇଦେଲି। ମ୍ୟାଗି ଟା ହେଇଗଲା ତାପରେ ମ୍ୟାଗି ଟା ହେଇଗଲା ମ୍ୟାଗି ଟା ଦେଖନ୍ତୁ ଏବେ ଗରମ ପାଣି ପକେଇ ମ୍ୟାଗି ଫ୍ୟାଗି ସବୁ ପକେଇ ଦେଇଛି ତାପରେ ଆଣିକି ମାମନର ମୋର ମିଶିକି ଖାଉଥିଲୁ। ତାକୁ ପଚାରୁଥିଲି ଟେଷ୍ଟ କେମତି ହେଇଛି କହୁଛି ୱାଓ। ଭଲ ଟେଷ୍ଟ ହେଇଛି। ତାପରେ ରାତି ଖାଇବା ପ୍ରିପାରେସନ ଛତୁ ଯେହେତୁ ଇଚ୍ଛା ଥିଲା ଖାଇବା ପାଇଁ ତ ଛତୁ ଦି ଭଉଣୀ ଯାକ ମାର୍କେଟ ଯାଇଥିଲୁ ଛତୁ ନେଇକି ଆସିଥିଲୁ ଦେଖନ୍ତୁ ବାବା ଗ୍ରୀନ୍ ଟି ପୁରା ଚାଲିଛି ୱେଟ ଲସ୍ ପାଇଁ। ଆମ ଘରେ ସମସ୍ତଙ୍କ ଇଚ୍ଛା ଟିକେ ୱେଟ ଲସ୍ ହେଇକି ଟିକେ ସ୍ଲିମ ଟ୍ରିମ ହେଇକି ରହିବା ପାଇଁ କିନ୍ତୁ କଣ କରାଯିବ। ଆମ ଯୋଉ ଜିନ୍ ଦୋଷ ଯେ ଆମେ କିଏ ବି ଜଲଦି ୱେଟ ଲସ୍ କରିପାରୁନୁ ତ କିନ୍ତୁ ଲାଗି ପଡିଛି ୱେଟ ଲସ୍ ପାଇଁ। ଆଉ ଛତୁ ଫତୁ ସବୁ କଟାକଟି ମୁଁ କରୁଛି ତରକାରୀ ଟା କରିବା ରାତି ପାଇଁ। ରାତିରେ ଟିକେ ଇଚ୍ଛା ଗରମ ଭାତକୁ ଯେହେତୁ ସକାଳେ ଟିକେ ପଖାଳ ଖିଆ ହେଇଥିଲା ତ ସେଥିପାଇଁ ରାତିରେ ଟିକେ ଇଚ୍ଛା କି ଗରମ ଭାତ ଗୋଟେ ଛତୁ ଭଲସେ ହବ ତ ଦେଖନ୍ତୁ ହଳଦୀ ପଡିଗଲା ଏବେ ଛତୁ କଟା ଚାଲିଛି। ତାପରେ ଟିକେ ଗପ ସପ ଚାଲିଛି। ତାକୁ କୁହା ହଉଛି ଗ୍ରୀନ ଟି ପିଇଲେ କଣ କଣ
ଭଲ ଫାଇଦା ଆଉ କେମିତି ୱେଟ୍ ଲସ୍ କରିବୁ ତାକୁ ମୁଁ ଟିପ୍ସ ଦଉଛି। ନିଜେ ପଛେ ହେଇପାରୁନି ତାକୁ ଟିପ୍ସ ଦବାରେ ଲାଗିଛି। ଛତୁ କଟା ଚାଲିଛି। ଛତୁ ଆମ ଘରେ ଛତୁ ମାଛ ଫାଛ ଗୁଡା ଆସିଲେ ମୁଁ ହିଁ ବାଛେ, ମତେ ଭଲ ଲାଗେ। ଆପଣ ମାନେ କେମିତି ଛତୁ ବାଛନ୍ତି ତ ମୁଁ ଜାଣିନି, କିନ୍ତୁ ମୋ ଜେଜେମା ଯେହେତୁ ମତେ ଏମିତି ଶିଖେଇଛି ତ ମୁଁ ଏମିତି ହିଁ ଛତୁ ବାଛେ। ଆମ ଘରେ ଆଜ୍ଞା 4ଟା ବିଲେଇ। ମତେ ଏତେ ବିରକ୍ତ ଲାଗୁଛି କିଏ କୁଆଡେ ଯାଉନାହାନ୍ତି, ଆଉ ସବୁବେଳେ ପା ପୋଛରେ ହିଁ ଶୋଇବେ ଆସିକି। 4ଟା ଯାକ ବିଲେଇ ପା ପୋଛରେ ଶୋଇବେ, ଦେଖନ୍ତୁ କେମିତି ମୁହଁ ମୋଡୁଛି। ପୁରା ଫାଜିଲି ସିଏ। ଚାଲିଛି ଛତୁ କଟା ଆଉ ଗପସପ୍ ବି ଏମିତି ବେଳେ ବେଳେ ଭଲ ଲାଗେ ସମସ୍ତଙ୍କୁ ବସେଇକି ଟିକେ ଗପସପ୍। ଆଉ ମତେ ସେ କହୁଛି ଯେ ଛତୁର ତୁ ଯୋଉ ଅଂଶ ଗୁଡା ଫୋପାଡି ଦଉଛୁ ସେଇଗୁଡା ସବୁ ଭେଜ କଣ ମସରୁମ ପେଟିସ ରେ ସେଇଗୁଡା ହିଁ ପଡେ। ମତେ ଅଲି ଏବେ ସେଇ କଥା କହୁଛି ଆଉ ମୁଁ ସେଇ କଥାକୁ ନେଇ ହସୁଛି। ସତ କଥା କହିଲେ ଛତୁ ଗୁଡା ଯୋଉଗୁଡା ଆମେ କାଟିକି ଫୋପାଡି ଦଉ ସେଇଗୁଡା ହିଁ କଣ ପଡେ ପେଟିସ ରେ। ତାପରେ ଏବେ ଚାଲନ୍ତୁ ରୋଷେଇ କରିବା। ଆଜି ମୁଁ କରୁଛି ଦେଖନ୍ତୁ। ପଡିଲା ଅଦା ରସୁଣ ର ପେଷ୍ଟ ଆଗ ପକେଇଦେଲି କରେଇରେ। ଆଗୁଆ ଆଳୁଟାକୁ ଭାଜିକି ରଖିଦେଇଥିଲି ହେଲା, ଆପଣଙ୍କୁ ଦେଖେଇ ନଥିଲି। କ୍ୟୁବ ସାଇଜ ର ଆଗ କାଟିକି ଦେଇଥିଲି, ତାପରେ ଭାଜି ଦେଇଥିଲି। ତାପରେ ଦେଖନ୍ତୁ ଅଦା ରସୁଣ ର ପେଷ୍ଟ ଟା ପଡିଗଲା। ତାପରେ ଇଆଡେ ପିଆଜ ପେଷ୍ଟ, ଟମାଟୋ ପେଷ୍ଟ ସବୁ ଅଛି। ମୋ ଡ୍ରେସ କୁ ନଜର ଅନ୍ଦାଜ କରିବେ, କାହିଁକି ନା ମୁଁ ସତ କଥା ମୁଁ ରାତିରେ ନାଇଟ ନ ପିନ୍ଧିଲେ ବାପରେ ଯୋଉ ଗରମ ହଉଛି। ଦେଖୁଥିବେ ଏମିତି ପାର୍ଟ ପାର୍ଟ କରିକି ପକେଇଲେ ଆଗ ତାର ସବୁ ସ୍ମେଲ ଗୁଡା ପଳାଏ ଆଉ ଭଲ ଲାଗେ ହେଲା। ତାପରେ ଏବେ ପିଆଜ ପେଷ୍ଟ ଟା ପଡିବ। ପିଆଜ ଟା ଦେଖନ୍ତୁ ଭଲ ତାର କଲର କେମିତି ଆସିଛି। ପୁରା ପର୍ପଲ କଲର ଜାମୁନ କଲର ଭଳିଆ ଆସିଛି, କିନ୍ତୁ ପିଆଜର ପେଷ୍ଟ ଟା। ପିଆଜ ପେଷ୍ଟ ଟା ପକେଇକି ତାପରେ ଟିକେ କଷିବେ। ସବୁ ମସଲା ଟିକେ ପକେଇବେ, ପିଆଜ ର ସ୍ମେଲ ଗଲା ପର୍ଯ୍ୟନ୍ତ କଷିବେ। ଦେଖନ୍ତୁ ମୁଁ ବହୁତ କମ ତେଲ ରୋଷେଇ କରେ, ମତେ ବେଶୀ ତେଲ ୟୁଜ କରିବାକୁ ଭଲ ଲାଗେନି। ତଥାପି ତେଲ ଟିକେ କମି ଯାଇଥିଲା ବୋଲି ଆଉ ଟିକେ ତେଲ ପକେଇଲି, କିନ୍ତୁ ମୁଁ ବହୁତ କମ ତେଲ ରୋଷେଇ କରେ। ମତେ ବେଶୀ ତେଲ ଇଚ୍ଛା ନୁହଁ ରୋଷେଇ କରିବା ପାଇଁ। ତାପରେ ଟିକେ ହଳଦୀ ଗୁଣ୍ଡ, ଯାହା ଯେମିତି ଆସୁଛି ଆଉ, ଏତେ ଭଲ ରୋଷେଇଆ ମୁଁ ନୁହଁ। ନମକ ଟିକେ ଭଲସେ କଷା ହବ। ତାପରେ ଏଇଟା ଧନିଆ ପାଉଡର, ଲାଲ ମିର୍ଚ, ଧନିଆ ପାଉଡର, ତାପରେ ଯୋଉ କଣ ଚିକେନ ମସଲା ଟିକେ ପଡିକି କଷା ହେଲା। ତାପରେ ଟମାଟୋ ପିଉରି ଟା ପଡିଲା, ସବୁ ତକ ପକେଇଦେଲି ପୁରା। ଭଲସେ କଷିବେ। ତାପରେ ଆଳୁ ଟା ଯୋଉ ଭାଜିକି ରଖିଥିଲି ତାକୁ ପକେଇଦେବେ। ତାକୁ ପକେଇଦେଲି, ପକେଇଲା ପରେ ଗୋଟେ ଗୀତ ବାଜୁଛି, ଗୋଟେ ରୋଷେଇ ହଉଛି। ଭଲସେ ଟିକେ କଷିଦେଲି, ପୁରା ରେଡ ହେଲା ପର୍ଯ୍ୟନ୍ତ କଷିଲେ ତାର ସ୍ମେଲ ଟା ଭଲ ଆସିବ। କଷା ଟା ଚାଲିଛି ଦେଖନ୍ତୁ। ତାପରେ ଟିକେ ଗରମ ଯେହେତୁ ହଉଛି ରୋଷେଇ ଘରେ ଟିକେ ପାଣି ପିଇଦେଲି। ଓହୋ ମୁଁ ତ ଥକି ଗଲି ପୁରା ଆଉ। ଏତେ ଜୋର ଗରମ ହଉଛି, ରୋଷେଇ କରିକି ଏସି ଭିତରକୁ ଟିକେ ପଳଉଛି। ତାପରେ ଦେଖନ୍ତୁ ଛତୁ ଟାକୁ ଧୋଇକି ପୁରା ଭଲସେ ହଳଦୀ ପାଣିରେ ତାକୁ ଚିପୁଡିକି ରଖିଦେଲି। ଛତୁରୁ ନାଇଁ ତ ପାଣି ବାହାରିବ ନା। ଜମା ବି ଛତୁ ତରକାରୀରେ ପାଣି ଦେବେନି, ନହେଲେ ପୁରା ପାଣି ହେଇଯିବ, ଅଟୋମେଟିକଲି ପାଣି ବାହାରିବ। ଟିକେ କଷିକି ଘୋଡେଇଦେବେ ମାନେ ପାଣି ବାହାରିବ ତା ଦେହରୁ। ଦେଖନ୍ତୁ ସବୁତକ ଛତୁ ପକେଇଦେଲି, ପକେଇକି ଏବେ କଷିବି ଛତୁ ଟାକୁ। ଟିକେ ଏପଟ ସେପଟ କରିଦେଲେ, ମତେ ଲାଗୁଥିଲା ଯେ ଟିକେ ମସଲା କମିଯିବ, କିନ୍ତୁ ନାଇଁ ହେଇଯିବ, ଠିକ ଠାକ ହେଇଯିବ। ତ କିଲେ ଛତୁ ଥିଲା ନା, ତ ଟିକେ ମସଲାର ଅଧିକ ମତେ ମାନେ ଲାଗୁଥିଲା ଯେ କମିଯିବ ବୋଲି। ନାଇଁ ଠିକ ଠାକ ହେଇଗଲା, କିଛି ବି ମାନେ ମସଲା କମ ବି ଲାଗିଲାନି। ଭଲସେ ଧରିକି କଷିଲି। ଦେଖନ୍ତୁ ସବୁ ଭଲସେ ମିଶେଇ ଦେବେ। ମିଶେଇ ଦେଲେ ତରକାରୀ ଟା ଟେଷ୍ଟ ଭଲ ଆସିବ, ସବୁ କଷି ହେଇଯିବ ଭଲସେ। 5 ମିନିଟ ପର୍ଯ୍ୟନ୍ତ ଟିକେ ଭଲସେ କଷିବେ, କଷିଲେ ତାର
ଟେଷ୍ଟ ଭଲ ଆସିବ। ତାପରେ କଷି କଷି ତାକୁ ଘୋଡେଇ ଦେବି, ଗୋଟେ ଥାଳି ଘୋଡେଇ ଦେବି। ତାର ପାଣି ଟା ସେ ବାହାରିଯିବ। ଦେଖନ୍ତୁ ଆଉ ପରେ ମୁଁ ଆପଣଙ୍କୁ ଦେଖଉଛି ତରକାରୀ। ଦେଖନ୍ତୁ ସେ ପୁରା ଅଟୋମେଟିକ, ମୁଁ ଜମା ବି ପାଣି ଦେଇନି, ସେ ପାଣି ବାହାରିକି ତାପରେ ଝିଅର ତାପରେ ରାତିରେ ଖାଇ ପିଇ ସାରିକି, ଏଇଟା ଆକ୍ଚୁଆଲି 12ଟା ରାତିର ଭିଉ ଜଗନ୍ନାଥ ମନ୍ଦିର। ଦେଖନ୍ତୁ ଗୋଟେ ଏମରଜେନ୍ସି କେସ୍ ଥିଲା, ମେଡିକାଲ କେସ୍, ତ ସେଥିପାଇଁ ଆମେ ମେଡିକାଲ ଯାଇଥିଲୁ। ତାପରେ ଟିକେ ବାଟରେ ଦେଖିଲୁ ଯେ ଟିକେ ଗରମ ଯେହେତୁ ହଉଥିଲା, ଟିକେ ଇଚ୍ଛା କଲି ଯେ ପିଇବୁ କଣ, ତ ଭଲ ସେଠି ଭଲ ଡ୍ରିଙ୍କସ ଭଲ ମଜିଦ୍ ଫଜିଦ୍ ମିଳୁଥିଲା ତ ପିଇଲୁ। ଘରକୁ ଆସିଲି, ଆସିକି ତାପରେ ସ୍କିନ୍ କେୟାର ରୁଟିନ ଟିକେ ମାସ ଫାସ ଟିକେ ଲଗେଇଲି। ଏଇଟା ଆକ୍ଚୁଆଲି ଆ ଦେହରେ କଣ କଣ ମିଶିଛି ମୁଁ ଆପଣଙ୍କୁ କହୁଛି। ମୁଁ ଯୋଉଟା ୟୁଜ କରେ ବିଟ ରୁଟ ପାଉଡର, ହଳଦୀ ପାଉଡର, ତାପରେ କଫି ପାଉଡର, ଦହି, ଅ ତାପରେ ଆଉ ଗୋଟେ କଣ ମିଶେଇଛି, କଣ କଣ ମିଶେଇଛି ମୋର ମନେଆକୁ ପଡିବ, ହଁ ମୁଲତାନୀ ମିଟି, ଗ୍ଲିସରିନ୍, ଗୋଲାପ ଜଳ ସବୁ ମିଶାଇକି ଏଟାର ମିକ୍ସଚର ଟା, ଏଟାକୁ ମୁହଁରେ ଲଗେଇଲେ ଟ୍ୟାନ ପଳାଏ, ମତେ ବି ଭଲ ଫ୍ରେଶନେସ ଲାଗେ। ତ ମୁଁ ଟିକେ ନାକୁ ଲଗେଇଲି। ତାପରେ ଦେଖନ୍ତୁ ଏବେ ଟିକେ ଟୁବୁକୁ ଲଗେଇଦେବି। ସେ ମତେ କହୁଛି ତୋ ମୁହଁ ଟା ଯଦି ଏମିତି ରହିଯାଆନ୍ତା କେମିତି ଦେଖାଯାଆନ୍ତା। ଦେଖନ୍ତୁ ତାକୁ ଟିକେ ଏବେ ଲଗେଇଦେବି। ସେ ଯେହେତୁ ମୋ କ୍ୟାମେରା ମ୍ୟାନ, ତ ତାକୁ ଟିକେ ଅଖାଡୁଆ ହଉଛି ଲଗେଇଲା ବେଳୁ। ରାତିରେ ପୁରା ସ୍କିନ୍ କେୟାର ନ କଲେ ଚଳିବ, ଦିନ ଯାକ ଯୋଉ ଏପଟ ସେପଟ ଆମେ ହଉଛେ, ରାତିରେ ତ ଫେସ୍ କୁ ଟିକେ ରିଲାକ୍ସ ଦରକାର ନା। ତ ସେଥିପାଇଁ ଟିକେ ଲଗେଇଲୁ 2 ଭଉଣୀ ଯାକ। ଏତେ ସେ ଗୋଳେଇ ଦେଇଥିଲା ଯେ ମାନେ ଆହୁରି ବି ବଳକା ଥିଲା। 2 ଜଣ ଯାକ ଲଗେଇକିରି ବି ଆହୁରି ବଳକା ଥିଲା, ତ ମୁଁ ଟିକେ ଏଲ୍ବୋର ମୋର ଲଗେଇଦେଲି। ଲଗେଇଦେଲା ପରେ ଆହୁରି ବି ବଳିଥିଲା, ତ ସେଥିପାଇଁ କି ବଳିଥିଲା ତ ମୁଁ ଟିକେ ଏଲ୍ବୋ ଯାକ କଣ କି ଟିକେ କଳା କଳା ମତେ ଫିଲ୍ ହେଲା, ତ ମୁଁ ସେଥିପାଇଁ କହିଲି ଟିକେ ଲଗେଇଦବା ଦେଖିବା କେମିତି କଣ ଲାଗୁଛି। ମାନେ ତାର ଯୋଉ ବ୍ଲାକନେସ୍ ଟା ଖତମ ହଉଛି ନା ନାଇଁ, ଟ୍ୟାନ ଯୋଉ ପଡିଛି ସେଟା ଖତମ ହଉଛି ନା ନାଇଁ। କିନ୍ତୁ ସତରେ ତାର ରେଜଲ୍ଟ ଭଲ ଆସିଲା, ମତେ ଭଲ ଲାଗିଲା। ଏଟା ମାସ୍କ ଟା ଲଗେଇବେ ଯେତେବେଳେ ଟିକେ ମାନେ ଟିକେ ଶୁଖି ଆସିଲା ବେଳେ, ମାନେ ଯେତେବେଳେ ପୁରା ଶୁଖିଯିବ, ଆଗ ଟିକେ ପାଣି ମୁହଁରେ ଥାପିକି ରବ କରି କରିକି ତାକୁ ଉତାରିବେ ଯଦି, ମାନେ ଧୋଇବେ ଯଦି ଭଲ ଆସିବ। ଦେଖନ୍ତୁ ଏବେ ଟିକେ ଏପଟ ଘରକୁ ଆସିଲି, ଅଲି ଏସି ରେ ଶୋଇଥିଲା ତାକୁ ଡାକିକି ଟିକେ ତା ମୁହଁରେ ଲଗେଇଦେଲି। ସିଏ ବି ଖରାରେ ବୁଲୁଛି ନା ପ୍ରାୟ, ତ ତା ମୁହଁରେ ଟିକେ ଲଗେଇଦେଲି। ତାକୁ ଟିକେ ରିଲାକ୍ସ ଲାଗିବ ବୋଲି। ତ ଏବେ ଶୋଇବା। ଥ୍ୟାଙ୍କସ ଫର ୱାଚିଂ, ପ୍ଲିଜ ସପୋର୍ଟ ମି।